ଦେଖନ୍ତୁ ଯେହେତୁ ପୁଣି ଥରେ ନୂଆ ଇତିହାସ ଯୋଡ଼ି ହୋଇଛି ରେଳବାଇ କ୍ଷେତ୍ରରେ, ଖାସ କରିକି ଓଡ଼ିଶା ପାଇଁ ସବୁଠୁ ବଡ଼ ଉପହାର ଯେହେତୁ ଆଜି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଖାସ କରିକି କଟକ ବା ପୁରୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଏବଂ ରାଉରକେଲା, ଯେହେତୁ ପୁରୀରୁ ରାଉରକେଲାକୁ ଆଜି ଦ୍ୱିତୀୟ ଥର ପାଇଁ, ଯେହେତୁ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜି ଗଢ଼ିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇକି ଆଜି ତାକୁ ଶୁଭାରମ୍ଭ କରିଛନ୍ତି। ଯେହେତୁ ଟ୍ରେନ୍ଟି ଆସିକି କଟକ ଷ୍ଟେସନ୍ରେ ଆସିକି ରହିଥିଲା କିଛି ସମୟ ପୂର୍ବରୁ, ଏବଂ ସେଠି 2 ମିନିଟ୍ ରହିବା ପରେ ତାପରେ ପୁଣି ଢେଙ୍କାନାଳକୁ ବର୍ତ୍ତମାନ ଟ୍ରେନ୍ ଯାଉଛି। ମୁଁ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖାଇବି, କ୍ୟାମେରା ପର୍ସନ୍ ଗୌତମ ମହାନ୍ତି ଆପଣଙ୍କୁ ପୁରା ଦୃଶ୍ୟ ଦେଖାଇବେ ଯେ କିପରି ଭାବରେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଯେଉଁ ରହିଛି ମଜା ବର୍ତ୍ତମାନ ସମସ୍ତେ ନେଉଛନ୍ତି, କାହିଁକି ନା ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଢାଞ୍ଚାରେ ଯେହେତୁ ତିଆରି ହୋଇଛି ଏହି ଟ୍ରେନ୍, ଏବଂ ଏହାକୁ ନିହତ ଭାବରେ ଉପଭୋଗ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଥିଲା, ଏବଂ ଯେହେତୁ ସବୁଠୁ ବଡ଼ ଭେଟି ବର୍ତ୍ତମାନ ରାଜ୍ୟବାସୀଙ୍କୁ ମିଳିଛି, ଏବଂ ସେଥିପାଇଁ ଯେଉଁ ଏହି କ୍ଷେତ୍ର ଯଦି ଆପଣ ଦେଖିବେ ତାହେଲେ ସମସ୍ତେ ଖୁସିରେ ଅଛନ୍ତି, ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଦେଖୁଥିବେ ଏଠି କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ ସେମାନେ ମଧ୍ୟ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ମଧ୍ୟ ବର୍ତ୍ତମାନ ଯାତ୍ରା କରୁଛନ୍ତି। ଏବଂ ଯେହେତୁ ଏହି ଟ୍ରେନ୍ଟି ବର୍ତ୍ତମାନ ଆଗାମୀ ଷ୍ଟେସନ୍ ଯାହା ରହିଛି ତାହା ଢେଙ୍କାନାଳ ଷ୍ଟେସନ୍ ରହିଛି, ଢେଙ୍କାନାଳରେ ଯାଇକି ଟ୍ରେନ୍ଟି ରହିବ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାହା ଅନୁଗୁଳରେ ମଧ୍ୟ ଯାଇକି ସେଠି ରହିବ। ଯେହେତୁ ଅଛନ୍ତି ଟ୍ରେନ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ସେ ନିଜେ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତ ଯେଉଁମାନେ କୁନି କୁନି ପିଲାମାନେ ଅଛନ୍ତି ସେମାନେ ଯେହେତୁ ନୂତନ ଭାବରେ ଟ୍ରେନ୍ରେ ଆସିକି ବସିଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ନେବା। ପିଲାମାନେ ଅଛନ୍ତି, ପିଲାମାନେ କୋଉଠୁ ଆସୁଛନ୍ତି ସବୁ? କୁଆଡେ ଯିବେ? ଅନୁଗୁଳ। କେତେ ଲାଗୁଛି ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଆଜି ବସିଲେ ନୂଆ ଟ୍ରେନ୍? ବହୁତ ଭଲ ଲାଗୁଛି, ଖୁସି ଅନୁଭବ ହଉଛି। କେବେ କେବେ ଆପଣମାନେ ଭାବିଥିଲେ ଯେ ଆସିକି ନୂଆ ଟ୍ରେନ୍ରେ ଆସିବ ବସିବେ ଏମିତି ଭାଗ୍ୟ? ନାଇଁ, କେବେ ଭାବିନଥିଲୁ, ବଟ୍ ଆମ ସ୍କୁଲ ତରଫରୁ ଆମେ ଆସିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ବଡ଼ ଉପହାର ମଧ୍ୟ ଦେଲେ ଓଡ଼ିଶାକୁ, ବହୁତ ଖୁସି। ଝିଅ କୋଉଠି ଯିବେ ଆପଣ? ଅନୁଗୁଳ। ଖୁସି ଲାଗୁଛି ଯେହେତୁ ନୂଆକରି ଭାବରେ ଟ୍ରେନ୍ରେ ଆପଣମାନେ ଆସିକି ବସୁଛନ୍ତି? ହଁ, ଭଲ ଲାଗୁଛି। ଆଉ ଏଠି ବି ମାନେ ଯେଉଁଠି ଶିଖିନି ସଫା ସ୍ୱଚ୍ଛତା ରଖିବା, ଆଉ ଏଠି ବି ଶିଖିବା ପାଇଁ କିଛି ବି ଟେକ୍ନୋଲୋଜି ଅଛି, ଆଉ ୱାଶରୁମ୍ ଯିବାକୁ ବି ବହୁତ ସୁବିଧା ବି ଅଛି, ମାନେ ଭଲ ବି ଅଛି, ଆମେ ବି କଥା ହେଇପାରିବା ଏଠି କାହା ସହିତ ବି, କିନ୍ତୁ ବହୁତ ଖୁସି ଲାଗିଛି। ଆପଣ ୟା ପୂର୍ବରୁ ମଧ୍ୟ ଅଲଗା ଟ୍ରେନ୍ରେ ମଧ୍ୟ ଆପଣମାନେ ଯାଉଥିଲେ, ବର୍ତ୍ତମାନ ଏ ଟ୍ରେନ୍ କେତେ ଡିଫରେନ୍ସ ଆପଣମାନେ ଦେଖୁଛନ୍ତି? ଆଜ୍ଞା, ସବୁ ମାନେ ସେଇଠି ତ ଅଳିଆ ଫଳିଆ ସବୁ ଥିଲେ, ଏଠି ତ ପୁରା ସଫା, ଆଉ ଆମେ ବି କଥା ହେଇପାରିବା, ଆଉ ସେଇଠି ବି ମାନେ ନୂଆ ନୂଆ ଜିନିଷ ଶିଖିବାକୁ ବି ଅଛି। ପୁରା ନୂତନ ଢାଞ୍ଚା ଏବଂ ନୂତନ ଜ୍ଞାନ କୌଶଳରେ ପୁରା ପୁରୀ ଭାବରେ ତିଆରି ହୋଇଛି ଟ୍ରେନ୍ଟି, ଏବଂ ସମସ୍ତେ ଯେହେତୁ ଏହାର ଉପଭୋଗ କରୁଛନ୍ତି, ଆପଣମାନେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁମାନେ ସ୍କୁଲର ପିଲା ଅଛନ୍ତି, କୁନି କୁନି ପିଲା ଅଛନ୍ତି, ସେମାନେ ଯାହା ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କହୁଥିଲେ ଯେ ପୁରାପୁରି ଭାବରେ ଅତ୍ୟାଧୁନିକ ଢାଞ୍ଚାରେ ଯେହେତୁ ତିଆରି ହୋଇଛି ଏହି ଟ୍ରେନ୍, ସ୍ୱଦେଶୀ ଟ୍ରେନ୍ ଯାହାକୁ ସମସ୍ତେ ଉପଭୋଗ କରୁଛନ୍ତି, ଏବଂ ଯେହେତୁ ଯାହା କୁହାଯାଉଛି ପୁରା ସ୍ୱଚ୍ଛ ଏବଂ ପୁରା କ୍ଲିନ୍ ରହିଛି ଟ୍ରେନ୍ର ପୁରା ପାରିପାର୍ଶ୍ୱିକ ସ୍ଥିତି, ଏବଂ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଏଥିରେ ବ୍ୟବହାର କରାଯାଇଛି, ଖାସ କରିକି ସେ ଆପଣ ପୁସ୍ବ୍ୟାକ୍ ସିଟ୍ ବା ଯେଉଁ ଚେୟାର କଥା କୁହନ୍ତୁ, ବା ଆପଣ ଯେଉଁ ଏଠି ସିସିଟିଭି କ୍ୟାମେରା ଲାଗିଛି, ତା ସହିତ ଏଠି ଏଲ୍ଇଡି ଡିସପ୍ଲେ ମଧ୍ୟ ଏଠି ଗୋଟେ ବା ଗୋଟେ ଟିଭି ମଧ୍ୟ ଲାଗିଛି, ଯାହାଦ୍ୱାରା କି ସମସ୍ତେ ନିଜ ଷ୍ଟେସନର ପରବର୍ତ୍ତୀ ଗନ୍ତବ୍ୟ ସ୍ଥଳ ମଧ୍ୟ ସେମାନେ ଜାଣିପାରିବେ, ସେମାନଙ୍କୁ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ଆପଣମାନେ ଯେତେବେଳେ ବିମାନ ବନ୍ଦର ବା ବିମାନ ଯେତେବେଳେ ଆପଣ ଯାତ୍ରା କରିଥାନ୍ତି, ସେତେବେଳେ ଯେତେବେଳେ ଏୟାର ହୋଷ୍ଟେସମାନେ ଆସନ୍ତି, ସେମାନେ ପରବର୍ତ୍ତୀ ସମୟରେ ସବୁ କ'ଣ କରାଯିବ ନା ନାହିଁ ସେସବୁ ସୂଚନା ମଧ୍ୟ ସେମାନେ ପ୍ରଦାନ କରିଥାନ୍ତି, ଏବଂ ତାଙ୍କର କିଛି ସ୍ପିକରରେ ମଧ୍ୟ ସେମାନେ ଆନାଉନ୍ସମେଣ୍ଟ କରିଥାନ୍ତି, କିନ୍ତୁ ଏହି ପୂରାପୂରି ଭାବରେ ଏହି ଢାଞ୍ଚାଟି ପୁରା ରହିଛି ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ, ଯାହାର ମଜା ମଧ୍ୟ ସମସ୍ତେ ନେଉଛନ୍ତି। ଆହୁରି କିଛି ଅଛନ୍ତି ଯାତ୍ରୀମାନେ, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା, ଯେଉଁମାନେ ଅଛନ୍ତି ଖାସ କରିକି ଲୋକମାନେ ସେମାନେ କୋଉଠୁ ମାନେ କୁଆଡେ ଯିବେ, ଏବଂ ଯେହେତୁ ସମସ୍ତେ ଏଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସବୁ ରେଳବାଇର କର୍ମଚାରୀ କୁନି କୁନି ପିଲାମାନେ ସେମାନେ ଅଛନ୍ତି, ତାଙ୍କଠୁ ବୁଝିବା, ଆମେ ପିଲା କୋଉଠି ଯାଉଛନ୍ତି ଆପଣ? ଅନୁଗୁଳ। ଆସିଥିଲେ? ଖୋର୍ଦ୍ଧା। ଏହା ପୂର୍ବରୁ ଅଲଗା ଟ୍ରେନ୍ ସବୁ ବସିଥିଲେ? ହଁ। ଏ ଟ୍ରେନ୍ ଆଜି ନୂଆ କରି ବସିଲେ ଲାଗୁଛି ବନ୍ଦେ ଭାରତ ଏକ୍ସପ୍ରେସ୍? ବହୁତ ଭଲ ଲାଗୁଛି। ସବୁ ଟ୍ରେନ୍ ଭିତରେ ଏସି ଅଛି, ଖାଇବା ପିଇବା ବି ସୁବିଧା ଅଛି, ସବୁ ଅଛି। ପିଲାମାନଙ୍କ ଭିତରେ ମଧ୍ୟ ବହୁତ କୁନି କୁନି ପିଲାଙ୍କ ପ୍ରତିକ୍ରିୟା ନଥିଲୁ। ଝିଅ କୋଉଠୁ ଆସିଲେ ଆପଣ? ଖୋର୍ଦ୍ଧାରୁ। କୁଆଡେ ଯିବେ? ଆମେ ଅନୁଗୁଳ। ୟା ପୂର୍ବରୁ ଅଲଗା ଟ୍ରେନ୍ ସବୁ ବସିଥିଲେ? ନା। ୟା ପୂର୍ବରୁ ଅଲଗା ଟ୍ରେନ୍ ସବୁ ବସିଥିବେ? ଅଲଗା ଯୋଉ ଅଲଗା ଟ୍ରେନ୍ ଯୋଉ ଅଛି ସେ ସବୁ ବସିଥିବେ? ହଁ। ଏଇ ନୂଆ ଟ୍ରେନ୍ଟା କେମିତି ଲାଗୁଛି ଆପଣଙ୍କୁ? ଏଇଟା ତାଠୁ ବି ମାନେ 100% ଭଲ ଲାଗୁଛି ମତେ। ବେଟର ଲାଗୁଛି ଟ୍ରେନ୍ ଭିତରେ? ମାନେ ସେଇଠି ଗୋଟେ ମାନେ ପାସେଞ୍ଜର ଟ୍ରେନ୍ ନା, କିଛି ଧକ୍କାମୁକି, ଏଇଠି ପୁରା କମ୍ଫର୍ଟେବଲରେ ବସିଛୁ ଆମେ। ଦେଖିଲେ ଟ୍ରେନ୍ ଭିତରେ ମାନେ ଖାଇବାର ଏସି ସବୁ ଫାସିଲିଟି ବି ଭଲ ଲାଗୁଛି, ଆଉ ସବୁଠୁ ଭଲ ଅଛି ସବୁ ପ୍ରକାର ଯେହେତୁ ବ୍ୟବସ୍ଥା ମଧ୍ୟ ଟ୍ରେନ୍ ଭିତରେ ରହିଛି, ଏବଂ ଯାହାକି ପିଲାମାନେ ବା ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେହେତୁ ନିଜେ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ ସମସ୍ତେ ଯେଉଁ ଏଇ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥାରେ ସେମାନେ ବର୍ତ୍ତମାନ ଟ୍ରେନ୍ରେ ବସିଛନ୍ତି, ସେମାନେ ଯେହେତୁ ପୂର୍ବରୁ ଯେଉଁ ଅନ୍ୟ ଟ୍ରେନ୍ରେ ଯେତେବେଳେ ସେମାନେ ଯାତ୍ରା କରୁଥିଲେ, କିନ୍ତୁ ଏ ଟ୍ରେନ୍ର ଯାତ୍ରା ନିହାତି ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟିଏ ଅଲଗା ମାନେ କହିପାରିବା ଗୋଟେ ଯେଉଁ ରହିଛି ଯେଉଁ ଡିଲକ୍ସ ବସ୍ ସୁପର ସ୍ପେଶାଲିଟି ଯେଉଁ ରହୁଛି ବ୍ୟବସ୍ଥା ତାହା ମଧ୍ୟ ଏଠି ଦେଖିବାକୁ ମଧ୍ୟ ମିଳୁଛି, ଏବଂ ଯେହେତୁ ରେଳବାଇର କର୍ମଚାରୀ ସମସ୍ତେ ଯେହେତୁ
ଅଛି ଭିତରେ ସମସ୍ତେ ଉପସ୍ଥିତ ହୋଇଛନ୍ତି ସମସ୍ତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଆହୁରି ଅଛନ୍ତି ମ୍ୟାଡ଼ାମ କେଉଁଠୁ ଆସିଥିଲେ ଆପଣ ସରି ଖୋର୍ଦ୍ଧା ରୋଡ ଇଷ୍ଟ କୋଷ୍ଟ ରେଲୱେ ସେ ଯିବି ମ୍ୟାଡ଼ାମ ହଁ ଅନୁଗୁଳ ଯାଇଁଗେ ଭୁବନେଶ୍ୱର ସେ ଅନୁଗୁଳ मतलब पैसेंजर या फिर स्टाफ नहीं नहीं स्टाफ स्कूल बच्चों के साथ में हम आए आई एम पीजीटी इकोनॉमिक्स स्कूल में हम पढ़ाते हैं हमारे साथ में 100 बच्चे ट्रैवल कर रहे हैं फर्स्ट टाइम ट्रैवल कर रहे हैं वंदे भारत में बच्चों को भी बहुत खुशी हो रही है हमें भी बहुत खुशी हो रही है एक्सपीरियंस हमारा बहुत अच्छा है टेक्नोलॉजी के बारे में जो न्यूज में सुना था हम उसे पर्सनली प्रैक्टिकली देख कर समझ रहे और बच्चे बहुत सारी चीजें सीखे हैं समझे हैं और जो टेक्नोलॉजी उन्होंने सुनी थी वो देख कर वो बहुत खुश है प्रधानमंत्री ने हमें दूसरा गिफ्ट दिया क्योंकि इससे पहले पूरी हावड़ा थी आप पूरी से राउरकेला तो ये जो दूसरा भेंट हमको गिफ्ट मिला है ये कितना हम लोगों के लिए हम कितनी खुश नसीब सर ये बहुत है क्योंकि जो पैसेंजर्स है जो वर्कर्स है मतलब जो रेलवे में काम करते हैं उन लोगों के लिए ट्रेन एक इजिएस्ट वे है जो ट्रैवल करने के लिए लॉन्ग डिस्टेंस में ट्रैवल करने के लिए बहुत ईजी है हमारे स्कूल में भी बहुत सारे टीचर्स हैं जो लॉन्ग डिस्टेंस ट्रैवल करते हैं उन लोगों के लिए ट्रेन बहुत कंफर्टेबल रहेगी टाइम सेविंग रहेगी और लोगों के लिए बहुत अच्छा रहेगा कि ये टेक्नोलॉजी के साथ में वो कंफर्टेबली बोलेंगे जब हम फ्लाइट पे जब हम एरोप्लेन पे जब हम ट्रैवल करते हैं वहाँ की जो सुविधा रहती है वो कुछ ना कुछ वो सुविधा यहाँ पे सेम वैसा ही लग रहा है क्योंकि मैंने ट्रैवल किया है तो मुझे वो चीजें बहुत अच्छी लगी जैसे लाइट्स वगैरह आप देख रहे हो सीट्स वगैरह देख रहे हो जो ये टेबल्स ट्रेस दे रखी है सिक्योरिटीज जो ऑटोमेटिक डोर्स है चार्जिंग पॉइंट्स जो है वॉशरूम फैसिलिटीज जो है क्लीनलीनेस एंड सेफ्टी वो सब बहुत अच्छा है।